ସତେଜ ସକାଳକୁ ସ୍ୱାଗତ କରୁଛି ମୁଁ ନିବେଦିତା ଆଉ ମୋ ସହିତ ଅଛନ୍ତି ସହଯୋଗୀ ଚିନ୍ମୟୀ। ତେବେ ଦର୍ଶକ ବନ୍ଧୁ ଆମେ ପ୍ରତିଦିନ ସତେଜ ସକାଳରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଥାନ୍ତି। ଯେଉଁ ସବୁ ପ୍ରସଙ୍ଗଗୁଡ଼ିକ ଖବରକାଗଜରେ ମୁଖ୍ୟ ଶିରୋନାମା ପାଲଟିଥାଏ ସେସବୁ ବାବଦରେ ଆଲୋଚନା କରିଥାନ୍ତି। ଚିନ୍ମୟୀ ଆପଣ ଜାଣିଥିବେ ଆମେ ପୂର୍ବରୁ ମଧ୍ୟ ଅନେକବାର ଡିସ୍କସନ୍ କରିସାରିଛେ ଯେ ଯେଉଁ ପ୍ରସଙ୍ଗଗୁଡ଼ିକ ମୁଖ୍ୟତଃ ଫୋକସ୍ରେ ରହିଥାଏ ସେହିସବୁ ପ୍ରସଙ୍ଗରେ ଆମେ ଆଲୋଚନା କରନ୍ତି। ଆଉ ଆଜି ଆମେ ପ୍ରଥମ ଷ୍ଟୋରି ରଖିଛନ୍ତି ଓଡ଼ିଶାକୁ ବାତ୍ୟା ଡର। ଚିନ୍ମୟୀ ଆପଣ ଜାଣିଥିବେ ଯେ କିଭଳି ଭାବେ ପ୍ରତି ବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି, ଆରି ମଧ୍ୟରେ ଆମେ ଅନେକ ବିପର୍ଯ୍ୟୟର ସାମ୍ନା କରିସାରିଛନ୍ତି। ଫାଇଲିନ କଥା କୁହନ୍ତୁ, ହୁଡ଼ହୁଡ କଥା କୁହନ୍ତୁ, ଫନି କଥା କୁହନ୍ତୁ, ଏବଂ ଯଦିଓ ଅମ୍ଫାନ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇ ନଥିଲା କିନ୍ତୁ କୋଟି ନା କୋଟି ପ୍ରତି ବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି। ଏଇ ରିସେଣ୍ଟରେ ଆପଣ ଜାଣିଥିବେ ଚିନ୍ମୟୀ ତାଉକତେ ମଧ୍ୟ କେମିତି ପ୍ରଭାବ ପକାଇଥିଲା ଏବଂ ପୁଣି ଥରେ ଆଉ ଏକ ବାତ୍ୟା ଭୟ ମଧ୍ୟ। ନିଶ୍ଚିତ ଭାବରେ ନିବେଦିତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶା ହେଉଛି ଉପକୂଳବର୍ତ୍ତୀ ରାଜ୍ୟ, ଯେହେତୁ ଉପକୂଳବର୍ତ୍ତୀ ରାଜ୍ୟ ବଙ୍ଗୋପସାଗର ନିକଟରେ ଅଛି ସେଥିପାଇଁ ପ୍ରତ୍ୟେକଟି ଲଘୁଚାପର ସାମ୍ନା କରୁଛି ଓଡ଼ିଶା। 1999 ଯେଉଁ ବାତ୍ୟା ହୋଇଥିଲା ଏହାକୁ ହୁଏତ ଅନେକ ଲୋକ ଭୁଲି ପାରିନଥିବେ କିନ୍ତୁ ୟା ଭିତରେ ଆମେ ଲଗାତାର ଭାବେ ପ୍ରତି ବର୍ଷ ନୂଆ ନୂଆ ବାତ୍ୟାର ନାଁ ଶୁଣିଛେ, ନୂଆ ନୂଆ ବାତ୍ୟାକୁ ସାମ୍ନା କରୁଛେ କିନ୍ତୁ ସରକାର ମଧ୍ୟ ସେଥିପାଇଁ ପ୍ରସ୍ତୁତ ରହିଛନ୍ତି। ଏବଂ ଯେଉଁ 1999 ମସିହାରେ ଯେଉଁ ବାତ୍ୟା ହୋଇଥିଲା ଯେତେବେଳେ ଲୋକମାନେ କ୍ଷୟକ୍ଷତି ବା ଧନ ଜୀବନ ସବୁ ନଷ୍ଟ ହୋଇଥିଲା, ଏହାର ପ୍ରଭାବ ବା ସେହିଭଳି କୌଣସି ପ୍ରଭାବ ନ ପଡ଼ୁ, ଲୋକମାନଙ୍କର ସେତିକି ଭାବରେ କ୍ଷୟକ୍ଷତି ନ ହେଉ ଏଥିପାଇଁ ସରକାର ମଧ୍ୟ ପ୍ରସ୍ତୁତି କରିଛନ୍ତି ସମସ୍ତ ପ୍ରକାର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେଖନ୍ତୁ ପୁଣି ଯେତେବେଳେ ଆମେ ଦେଖିବା ଯେ ଯଦିଓ ଗୁଜରାଟ ଉପରେ ବର୍ତ୍ତମାନ ଏବଂ କେରଳ ଉପରେ ପ୍ରଭାବ ପକାଇଛି ବାତ୍ୟା ତାଉକତେ, କିନ୍ତୁ ପୁଣି ଯାହା ବର୍ତ୍ତମାନ ଆଶଙ୍କା କରାଯାଉଛି ମେ 23 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ତାପରେ ଏହା ଅବପାତର ରୂପ ନେବ ଏବଂ ଓଡ଼ିଶାରେ ବିଶେଷ କରି ଏହାର ବୋଧ ହୁଏ ପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିବେଦିତା କହି ରଖିବି ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ ଯେ ବନ୍ୟା ହେବ ନା ନାହିଁ, ଆଜି ଏହା ହିଁ ସ୍ପଷ୍ଟ ଜଣାପଡ଼ିବ। କାରଣ ଆଜିର ଯେଉଁ ପାଣିପାଗ ବୁଲେଟିନ୍ ଆସିବ ସେଥିରୁ ପୁରା ସମ୍ପୂର୍ଣ୍ଣ ଜଣାପଡ଼ିବ ଯେ ଇଏ ଯେଉଁ ଲଘୁଚାପ ସୃଷ୍ଟି ହେବ ଏହା ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ, ଆଉ ଓଡ଼ିଶାର କେଉଁ ଜାଗାରେ ଇଏ ଲ୍ୟାଣ୍ଡଫଲ୍ କରିବ, କେଉଁ କେଉଁ ଜିଲ୍ଲାକୁ ଏ କ୍ଷତିଗ୍ରସ୍ତ ପହଞ୍ଚାଇବ, ଇଏ ସବୁ ବିଷୟରେ ବର୍ତ୍ତମାନ ନିବେଦିତା ଆଜି ହିଁ ଜଣାପଡ଼ିବ। ନିହାତି ଭାବରେ ଚିନ୍ମୟୀ, ଯେ ପ୍ରକୃତରେ ଯେତେବେଳେ ବାତ୍ୟାର କଥା ଆସେ ସମସ୍ତଙ୍କ ମନରେ ସେଇ ଭୟ ଏବଂ ଆଶଙ୍କା ଉପୁଜେ ଯେ ପ୍ରକୃତରେ ବାତ୍ୟା କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ପ୍ରଭାବ କ'ଣ ରହିବ, ବାସ୍ତବିକ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନା ନାହିଁ, ଏହା ଉପରେ ସମସ୍ତଙ୍କ ନଜର ରହିଥାଏ। ଆପଣ ଯେମିତି କହୁଥିଲେ ଚିନ୍ମୟୀ ଯେ ଆଜି କୋଟି ନା କୋଟି ସ୍ପଷ୍ଟ ହୋଇପାରେ ଯେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କେତେ ମାତ୍ରାରେ ପଡ଼ିବ ଏବଂ ଏହା କେଉଁ ଦିଗରେ ଗତି କରିବ। ଚିନ୍ମୟୀ ଆମ ସହିତ କବିତା ଯୋଡ଼ିଯାଇଛନ୍ତି, ଆମ ପ୍ରତିନିଧି ବାବଦରେ ଆଲୋଚନା କରିବା ଶାସକ କବିତାଙ୍କ ପାଖକୁ ଯିବା। କବିତା, ଯେତେବେଳେ ଆପଣ ଜାଣିଥିବେ ଯେ ବାତ୍ୟାର କଥା ଆସେ, ବାତ୍ୟାର ନାଁ ସାମ୍ନାକୁ ଆସେ, ସେତେବେଳେ ସମସ୍ତଙ୍କ ମନରେ ଭୟ ଆସେ ଯେ ପ୍ରକୃତରେ ବାତ୍ୟା କେତେ ବଡ଼ ବାତ୍ୟା ଆସୁଛି, କେତେ ପ୍ରଭାବ ପକାଇବ, ୟା ଉପରେ ସମସ୍ତଙ୍କ ନଜର ରହିଥାଏ। ଆଉ ନିକଟରେ ଆମେ ତାଉକେତ କଥା ଦେଖିଛେ ଯେ କିଭଳି ଭାବେ କେରଳ ଏବଂ ଗୁଜରାଟରେ ଏହାର ପ୍ରଭାବ ପକାଇଥିଲା, କେତେ ଧନଜୀବନ ହାନି ଘଟିଛି, କେତେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଏହାରି ମଧ୍ୟରେ ଆଉ ଏକ ବାତ୍ୟାର ଭୟ ଆସୁଛି ଯେ ପ୍ରକୃତରେ କବିତା ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସୁଛି କି ବାତ୍ୟାର ପ୍ରଭାବ କ'ଣ ରହିବ ଓଡ଼ିଶା ଉପରେ, ବିଶେଷ କରି ଏହାର ପ୍ରଭାବ ରହିବ ନା ନାହିଁ, କ'ଣ ଆସୁଛି ସମ୍ପର୍କିତ ଅପଡେଟ୍ କବିତା? ଦେଖନ୍ତୁ ନିବେଦିତା, ଯଦି କହିବା ଯେତେବେଳେ ବାତ୍ୟା ନାଁ ଆସେ, ବାତ୍ୟା କଥା ଆସେ, ଓଡ଼ିଶାବାସୀଙ୍କ ମନରେ ଗୋଟିଏ ଆଶଙ୍କା ସୃଷ୍ଟି ହୁଏ, ଯେଉଁ ଡର ଆସେ, କାହିଁକି ନା ଓଡ଼ିଶା ଲୋକ ଦେଖିଛନ୍ତି ବାତ୍ୟା, ବିଭିନ୍ନ ବାତ୍ୟାକୁ ସାମ୍ନା କରିଛନ୍ତି, ସେ ମହାବାତ୍ୟା ହେଉ ବା ଫନି ବା ଫାଇଲିନ ବା ହୁଡ଼ୁହୁଡ଼, ବିଭିନ୍ନ ପ୍ରକାରର ବାତ୍ୟାକୁ ସାମ୍ନା କରିଛି ଓଡ଼ିଶା। ଆଉ ବର୍ତ୍ତମାନ ଓଡ଼ିଶା ଉପରେ ଦୁଇ ଦୁଇଟି ବିପଦ, ଗୋଟିଏ ପଟେ ବାତ୍ୟା ଯେଉଁ ଦାନା ବାନ୍ଧିଛି ବାତ୍ୟା, ଏବଂ ଅନ୍ୟପଟେ କରୋନା ମହାମାରୀ। କରୋନା ମହାମାରୀ ସହ ବର୍ତ୍ତମାନ ଓଡ଼ିଶା ସଂଗ୍ରାମ କରୁଥିବା ବେଳେ ଏବେ ବାତ୍ୟାର କଥା ଆସିଛି। ଯଦି କହିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ଗତକାଲି ସୂଚନା ମିଳିଥିଲା କି 23 ତାରିଖରେ ଗୋଟିଏ ଲଘୁଚାପ ଦାନା ବାନ୍ଧୁଛି ଏବଂ ତାହା 25 ତାରିଖରେ ଅବପାତ୍ର ରୂପ ନେବ, କିନ୍ତୁ ଏହାର ଅବସ୍ଥିତି, ଗତି ଏବଂ କେଉଁଠାରେ ଏହା ସ୍ଥଳଭାଗ ଛୁଇଁବ, ଏହାର ଗତି କେଉଁଆଡ଼େ ରହିବ, କେତେ ଶକ୍ତିଶାଳୀ ଏବଂ କେଉଁ ଜାଗାରେ ମାଡ଼ ହେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, କାହିଁକି ନା ଏହା ଓଡ଼ିଶାଠାରୁ ଟିକେ ଦୂରରେ ରହିଛି। ଆଉ ଯେତେବେଳେ ବାତ୍ୟା ଆସେ, ଯେତେବେଳେ ବାତ୍ୟାର ରୂପ ନିଏ ଲଘୁଚାପ, ସେତେବେଳେ ଉପକୂଳବର୍ତ୍ତୀ ଓଡ଼ିଶା ବିଶେଷ ଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ତା ସହିତ ଯଦି କହିବି ଯେଉଁ ଚଳିତ ବର୍ଷ ଯେଉଁ ବାତ୍ୟା ପ୍ରଥମ ବାତ୍ୟା ରହିଥିଲା ତାଉକ୍ତେ, ତାହା
गुजरात मुहा होइथिला गुजरात रे लैंडफॉल गर्थिला आ जेतर कहबा कि यह होची द्वितीय बात्या चलत निश्चित भाबे रे कविता समस्तंकर नजर रहइबो किबोली आजि पाणीपाग आंचलिक पाणीपाग विशेषज्ञ माने कोन कहउचेंते बुलेटिन रे कोन जारी करा जाउची वास्तविक भाबे रे ओडिसा रे प्रभाव पडिबो ना नाही केउ अंचल रे प्रभाव पडिबो याकु नै कि समस्त मध्य वर्तमान अपेक्षा रे थिबे जे केते बळे पाणीपाग तरफ रु मध्य ये नै सूचना आसीबो बहुत बहुत धन्यवाद कविता आपनकर समस्त सूचना पाई किंतु निवेदिता वर्तमान जिबा आउ एक बड खबर को आपन जानिचेंते जे ब्रह्मपुर विश्वविद्यालय रे वर्तमान जे खलिकोट विश्वविद्यालय ते थिला ताहा मिसबाकु जाउची ये उच्च गणशिक्षा विभाग तरफ रु एभळी एक निष्पत्ति निया जायछि तबे निवेदिता से संपर्क रे आमे आलोचना करबा वास्तविक भाबरे जे निष्पत्ति नैछि शिक्षा विभाग जे समस्त रेगुलर कर्मचारी कथा कुहंतु छात्र छात्रिंक कथा कुहंतु समस्त वर्तमान ब्रह्मपुर विश्वविद्यालय को स्थानांतर हेबे एवं अगस्त 9 सुधा समस्त संपत्ति हस्तांतर पई निर्देश दैछन्ती शिक्षा विभाग एवं खलिकोट विश्वविद्यालय सीएफंकर मध्य बदली करा जिबो तबे कोन प्रतिक्रिया आसुछि पूरा जिल्लारु कोन प्रतिक्रिया आसुछि जो माने रहिछन्ती खलिकोट क्लस्टर विश्वविद्यालयर छात्र छात्री कर्मचारी सेवाने कोन प्रतिक्रिया रखुछन्ती ए संपर्क रे मध्य आलोचना करबा निवेदिता गुरुत्वपूर्ण कथा आउछि जो माने खलिकोट क्लस्टर विश्वविद्यालय रे पाठ पढ़िथिबे किंबा जो माने आगामी दिन रे बा वर्तमान अप्लाई करबा पई चेष्टा करथिबे से पिलांक मनरे मध्य कोठी ना कोठी वर्तमान संदेह थिबो जे आम मानकर भविष्य कौन हम आम कौटी पढ़ू ये कन्फ्यूजन वर्तमान थिबो तेज निवेदिता आम आलोचना करवा कि वर्तमान पीताम्बर आम सहित जोड़ी होती ब्रह्मपुर पीताम्बर वर्तमान प्रतिक्रिया कौन आसूँ बुद्धिजीवी कौन प्रतिक्रिया रखुच्च जो मैंने रही खलिकोट क्लस्टर विश्वविद्यालय कर्मचारी छात्र छात्री एम कौन प्रतिक्रिया रखुच्च चिन्मय निश्चित भाव प्रथम दृश्य देखाइबि जे ओडिशार गोटे सर्वपुरतन कलेज हूँ प्रथम खलिकोट स्वयं सहायत स्वयं सहायत महाविद्यालय जमीक यू ही खलिकोट क्लस्टर क्लस्टर यूनिवर्सिटी अर्थात जो भाई भाव में क्लस्टर विश्वविद्यालय को मान्यता दी जा दीर्घ 6 वर्ष धरिकी यू गोटे 10 रु 15 किलोमीटर दूर विशिष्ट कनिशी जो भाई भाव में बर्तमान गोटे होटेल अर्थात भड़ाघरे विश्वविद्यालय चली एमती कि राज्य सरकार तरफ गोटे जमी मध्य चिन्हट होता से ही जमीन क्लस्टर विश्वविद्यालय होबार पे पाठ पढ़े किंतु बड़ वर्तमान सबुठ बड़ व्यतिक्रम देखा मिलूँ या जे गत काली जितेबले उच्चशिक्षा विभाग तरफ यह भाव में निष्पत्ति निगला जे खलिकोट क्लस्टर विश्वविद्यालय को जमीक ब्रह्मपुर विश्वविद्यालय मिसाई दि जा अंपटे जमीक किद पूर्व राज्य सरकार निष्पत्ति होता यो खलिकोट स्वयं सहायत विद्यालय अच्छी यहाँ निश्चित भाव एकक विश्वविद्यालय एकक विश्वविद्यालय पर खलिकोट क्लस्टर विश्वविद्यालय कौन आवश्यकता ना तेणु ब्रह्मपुर विश्वविद्यालय मिसाई दिजिव से प्रत्येक पर्यायानुक्रमे तारीख मध्य घोषणा करु सब बड़ कथ बड़ गुरुत्वपूर्ण कथा मात्र ओडिशार इतिहास यह प्रथम जे मात्र 6 वर्ष रे गोटे विश्वविद्यालय तार संपूर्ण भाव भित्तिभूमि कथा कहिबा बा संपूर्ण भाव जो 6 वर्षर अभिज्ञता कथा कहिबा ताहा संपूर्ण भाव भिन्न मोड़ नुची कहीं क्लस्टर विश्वविद्यालय को मात्र 6 वर्ष हो 6 वर्ष पाठ पढ़ुंट वर्तमान समय जमती मत प्रश्न करुले जे बुद्धिजीवी महल प्रश्न उठू एवं छात्र छात्री मन में गोटे सन्देह सृष्टि होष्पत्ति आम को केहब कहीं गोटे पिला जितेबले खलिकोट क्लस्टर विश्वविद्यालय को आसिकी पाठ पढ़ुला से ब्रह्मपुर विश्वविद्यालय हूं तो पाठ पढ़ी था खलिकोट क्लस्टर विश्वविद्यालय को आसी न था तो ए दृष्टि को जदि नेबा पिला मन में निश्चित भाव किसी गोटे असंतोष रहा आम जितेबाला सीट संख्या कथा कह जाए जदि विश्वविद्यालय कौन पिला उच्च शिक्षा पर आप्लाय विभिन्न प्रकार विश्वविद्यालय रही आपत जदि देखिए बाणीबिहार बा उत्कल यूनिवर्सिटी कथा कहतु रेवेन्सा कथा कहतु एवं संबलपुर रही ज्योति यूनिवर्सिटी ब्रह्मपुर रही ये सब यूनिवर्सिटी भितर पे अप्लाय करती कौटी से सीट मिल या भितर खलिकोट क्लस्टर विश्वविद्यालय पे अप्लाय करती बर्तमान सेठे जो सीट संख्या थी आउ ब्रह्मपुर विश्वविद्यालय जो सीट संख्या ये सीट संख्या को मर्ज करा जिबो ना केवल ब्रह्मपुर विश्वविद्यालय थिबा सीमित सीट संख्या रे ही पिला माने अप्लाई करबे ये मध्ये गोटे द्वंद रे रहितबो पिला मान को पई देखंतु चिन्मय राज्य सरकार तरफ रु निष्पत्ति होई छि जे जेंति कि जेम बली भाबरे आपण जेंति कहथिले अक्टोबर 1 रु संपूर्ण भाबे ब्रह्मपुर विश्वविद्यालय अधीन रे पिला माने पाठ पढिबे अंपटे अगस्ट मस 1 रु जमती कि संपूर्ण भाव संपत्ति जी भी अच्छी खलिकोट क्लस्टर विश्वविद्यालय ताकू ब्रह्मपुर विश्वविद्यालय को अधीन को निया जीव
ଏମିତିକି ଯେଉଁ ଭଳି ଭାବରେ ଆର୍ଥିକ କାରବାର ହେଉଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରଣ ବା ବଦଳି କରାଯାଇଛି। ଏ ସବୁ ପ୍ରକ୍ରିୟାକୁ ଦେଖିବା, ଆପଣ ଯେମିତି କହୁଥିଲେ ଯେ ଗୋଟିଏ କନଫ୍ୟୁଜନ୍ ହେଉଥିବେ ଛାତ୍ରଛାତ୍ରୀମାନେ ଯେ ଆମର ସିଟ୍ ସଂଖ୍ୟାକୁ କେମିତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ, କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଅପଡ଼େଟ୍ ରହୁଛି ସେ ନେଇକି ସରକାର ଆଗକୁ ସମ୍ପୂର୍ଣ୍ଣ ଭାବେ ଗାଇଡ଼ଲାଇନ୍ ରଖିବେ। ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଯେତେବେଳେ ୟୁନିଭର୍ସିଟିରେ ମିଶାଇ ଦିଆଯାଉଛି, ଏଠାରେ କେତୋଟି ସିଟ୍ ରହିଛି, ସେଠାରେ କେତୋଟି ସିଟ୍ ରହିଛି, ସେମାନେ କେମିତି ପାଠ ପଢ଼ିବେ, ସେଠାରେ ଭିତ୍ତିଭୂମି ରହିଛି ନା ନାହିଁ, କାହିଁକି କୋଟିନା କୋଟି ପିଲାଙ୍କ ଭବିଷ୍ୟତ ସହ ଖେଳା ଯାଉଛି। ଆଉ ଏହାରି ମଧ୍ୟରେ ଯେ କୁହାଯାଉଛି ଯେ ଅସ୍ତିତ୍ୱ ହରାଇବ ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ, ଏବଂ ଏ ପ୍ରଶ୍ନ ସେତେବେଳେ ଆସୁଛି ଯେତେବେଳେ ବିଶ୍ୱବିଦ୍ୟାଳୟକୁ ମିଶ୍ରଣର କଥା କୁହାଯାଉଛି, ଏବଂ ଯେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହିତ ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟକୁ ମିଶିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ ସଦାଶୋକ, ଆମ ବ୍ରହ୍ମପୁର ପ୍ରତିନିଧି ବାବଦରେ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବେ ଓଡ଼ିଶାକୁ ବାତ୍ୟାର ଭୟ ରହିଛି। ଏହାରି ମଧ୍ୟରେ ବ୍ରହ୍ମପୁରରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବେ ବିଶ୍ୱବିଦ୍ୟାଳୟକୁ ମିଶ୍ରଣ କରାଯିବ ସେ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଏହାରି ମଧ୍ୟରେ ଆଉ ଏକ ପ୍ରସଙ୍ଗ ନେଇଛନ୍ତି ଆମେ, ଯେମିତିକି ଜିଲ୍ଲାପାଳମାନଙ୍କ ସହ କରୋନା ରଣନୀତି ବାବଦରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଯେ ଚିନ୍ମୟୀ, ଆପଣ ଜାଣିଥିବେ ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଯଦି କହିବା ପୁରା ଦେଶରେ ଯଦିଓ ବର୍ତ୍ତମାନ ସ୍ଥିତି ଟିକେ ଧିମା ପଡ଼ିଯାଇଛି ଅର୍ଥାତ୍ କଣ୍ଟ୍ରୋଲରେ ରହିଛି, କିନ୍ତୁ କୋଟି ନା କୋଟି ସଂକ୍ରମିତ ଅନେକ ଏଭଳି ରାଜ୍ୟ ରହିଛନ୍ତି ଯେଉଁଠିକି ଓଡ଼ିଶା ମଧ୍ୟ ତା ମଧ୍ୟରେ ରହିଛି, ଯେ କର୍ଣ୍ଣାଟକ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଏସବୁଠାରେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ବିଗୁଡ଼ୁଛି। ଏହାରି ମଧ୍ୟରେ ଯଦି ପୂର୍ବରୁ ପ୍ରସ୍ତୁତି କରା ନଯାଏ ତେବେ ସ୍ଥିତି ଆହୁରି ଗମ୍ଭୀର ହେବ, ଯେଉଁଥିପାଇଁ ଗତକାଲି ଜିଲ୍ଲାପାଳମାନଙ୍କ ସହିତ କରୋନା ରଣନୀତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଆଉ ବିଶେଷ କରି ଯେଉଁ ଜିଲ୍ଲାପାଳମାନେ ରହିଛନ୍ତି କିଭଳି ଭାବେ ଏହାକୁ କଣ୍ଟ୍ରୋଲ କରାଯିବ, କ'ଣ ସବୁ କରିବା ଦରକାର, ଏବଂ ଏହାରି ମଧ୍ୟରେ ମୋଦି ଜଣେ ସଚେତନ ବ୍ୟକ୍ତି, ସତର୍କ ହେଲେ ବି ଆମେ ହିଁ କରୋନାକୁ କଣ୍ଟ୍ରୋଲକୁ ଆଣିପାରିବା ବୋଲି କହିଛନ୍ତି। ଚିନ୍ମୟୀ, ନିଶ୍ଚିତ ଭାବରେ ନିବେଦିତା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସ୍ଥିତିରେ ପ୍ରତ୍ୟେକ ଦିନ ବର୍ତ୍ତମାନ ଜିଲ୍ଲାବାରି ମଧ୍ୟ ସେ ଆଲର୍ଟ କରୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି ଯେ କିଭଳି କରୋନାକୁ ମାତ ଦେଇହେବ। ଆପଣ ଜାଣିଛନ୍ତି ବର୍ତ୍ତମାନ ଗ୍ରାମାଞ୍ଚଳରେ ସ୍ଥିତି ଅଣାୟତ ହେଲାଣି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଏହା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ଗ୍ରାମାଞ୍ଚଳର ଲୋକ କିଭଳି ସଚେତନ ରହିବେ, ସତର୍କ ରହିବେ, ୟା ଉପରେ ଜିଲ୍ଲାପାଳମାନଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ଫିଲ୍ଡ କମାଣ୍ଡର ବୋଲି ସମ୍ବୋଧନ କରିଛନ୍ତି। ତେବେ ଗଗନ ରହିଛନ୍ତି ଆମ ସହିତ, ଗଗନଙ୍କ ସହିତ ଆଲୋଚନା କରିବା। ଗଗନ, ଆଉ କ'ଣ ଅପଡେଟ୍ ଆସୁଛି? କାରଣ ଆମେ ପ୍ରତ୍ୟେକ ଦିନ ଦେଖୁଛେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମେଡିକାଲ ଫାସିଲିଟିଜ୍କୁ ବଢ଼ାଯାଉଛି, ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କରାଯାଉଛି, ଇଏ ସବୁ ଉପରେ ବର୍ତ୍ତମାନ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି, ଆଉ କ'ଣ ଅଧିକ କରାଗଲେ ବାସ୍ତବିକ ଉପରେ ଯେଉଁ ଗ୍ରାମାଞ୍ଚଳର ଲୋକ ରହିଛନ୍ତି ସେମାନଙ୍କ ପାଖରେ ସଚେତନ ପହଞ୍ଚିବ ବା ସେମାନେ ସଚେତନ ରହିବେ, ସତର୍କ ରହିବେ, ଆଉ କରୋନାର ଚେନ୍କୁ ବ୍ରେକ୍ କରାଯାଇପାରିବ? ଦେଖ, ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଭାବେ ଡାକ୍ତର କଥା କୁହନ୍ତୁ, ସାଇଣ୍ଟିଷ୍ଟ କଥା କୁହନ୍ତୁ, ମେଡିସିନ ପ୍ରୋକ୍ୟୁରମେଣ୍ଟ ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ଗଭର୍ଣ୍ଣର କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସ୍ତରୀୟ କଥା କୁହନ୍ତୁ, ଏବଂ ଶେଷରେ ଡିଏମ୍ଙ୍କ ସ୍ତରୀୟ ମଧ୍ୟ ଆଲୋଚନା କରିଛନ୍ତି। ଗତକାଲି ଯେଉଁ ଆଲୋଚନା ଥିଲା ନିଶ୍ଚିତ ଭାବେ ଗୋଟେ ପଜିଟିଭ ରେସ୍ପନ୍ସ ଆସିଛି, କାହିଁକିନା ଗୋଟିଏ ଜିଲ୍ଲାର କଣ ସମସ୍ୟା ରହିଛି, ଗୋଟିଏ ଜିଲ୍ଲାର କନେକ୍ଟିଭିଟି ପ୍ରୋବ୍ଲେମ୍ କୋଉଠି ରହୁଛି, ବର୍ଡର ଷ୍ଟେଟ୍ ଯୋଉଠି ରହୁଛି ସେ ଜାଗାରେ କଣ ସମସ୍ୟା ରହିଛି, ଲୋକମାନେ କେତେ ମାତ୍ରାରେ ପ୍ରବାସୀ ଆସୁଛନ୍ତି, କେତେ ଯାଉଛନ୍ତି, କେତେ ଗୁଡିଏ କମ୍ପ୍ଲିଟ୍ ରହିଛି, ଏ ସବିଶେଷ ତଥ୍ୟ ଗୋଟେ କଲେକ୍ଟର ପାଖରେ ରହିଛି, ଏବଂ କଲେକ୍ଟିଭ ରେସ୍ପନ୍ସିବିଲ ହିସାବରେ ସେମାନେ ହିଁ ଫିଲ୍ଡ କମାଣ୍ଡର ବୋଲି ପ୍ରଧାନମନ୍ତ୍ରୀ ଅଭିହିତ କରିଛନ୍ତି। କାହିଁକିନା ଦେଖିବେ ଲଗାତାର ବର୍ଷେ ହବ ଆମେ ଯୋଉ କରୋନା ଲଢେଇ କରୁଛୁ, ଅନେକ ସମୟ ଦେଖାଦେଇଛି ଯୋଉ ସରକାରୀ ଅଫିସର ମାନେ ରହିଛନ୍ତି ସେମାନେ ମାସ ମାସ ଧରି ଘରକୁ ଯାଇପାରୁନାହାନ୍ତି, ନିଜ ଲେବଲରେ କାମ କରୁଛନ୍ତି, ବିଭିନ୍ନ ସ୍ତରରେ ଯୋଉ ଟାସ୍କ ଫୋର୍ସ ଗଠନ କରାଯାଉଛି ଗୋଟେ ପ୍ରେସର ମୋଡରେ ମଧ୍ୟ ସେମାନେ ରହୁଛନ୍ତି। ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଯୋଉ ବାରମ୍ବାର ଗାଇଡଲାଇନ୍ ଚେଞ୍ଜେସ୍ ହଉଛି ସେ ସବୁକୁ ନେଇକି ନିଜର କିଛି ଗାଇଡଲାଇନ୍ ସେମାନେ ଫିକ୍ସ କରିକି କାମ କରୁଛନ୍ତି, ତେଣୁ ସେ ଦୃଷ୍ଟିରୁ ସେମାନେ ହିଁ ଫିଲ୍ଡ କମାଣ୍ଡର। ଏବଂ ଗତକାଲି ଯଦି କହିବେ 9 ରାଜ୍ୟର 46 ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ପ୍ରଧାନମନ୍ତ୍ରୀ ସବୁବେଳେ ଗ୍ରାଉଣ୍ଡ ଜିରୋକୁ ବିଶେଷ କରି ଫୋକସ୍ କରିଥାନ୍ତି, ଗ୍ରାଉଣ୍ଡ ଲେବୁଲରୁ ସେ ପ୍ରକୃତରେ କେଉଁଠି ଢିଲା ରହିଯାଉଛି, ଯେ ଲୋକେ କେମିତି ସଚେତନ ହେବେ, କାହିଁକି ନା ବର୍ତ୍ତମାନ ସହରାଞ୍ଚଳ ଛାଡି ଗ୍ରାମାଞ୍ଚଳକୁ ପ୍ରବେଶ କଲାଣି କରୋନା, ଏହାରି ମଧ୍ୟରେ ଯଦି ଗ୍ରାମାଞ୍ଚଳରେ ସ୍ଥିତି ବିଗିଡ଼େ ତେବେ ସ୍ଥିତି ଆଗକୁ ଆହୁରି ଭୟାନକ ହେବ, ଏକଥା ପୂର୍ବରୁ ବିଶେଷଜ୍ଞମାନେ ଅବଗତ କରାଇ ସାରିଛନ୍ତି। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ସଦାଶୋକ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି ଯେ ପ୍ରକୃତରେ ଲୋକଙ୍କୁ କେମିତି ସଚେତନ କରାଯିବ, ଗଗନ ଆପଣ ଜାଣିଥିବେ ଯେ ଲୋକେ ସାଧାରଣତଃ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଖେ ସଠିକ୍ ସୂଚନା ମିଳିପାରେନି, ଯେଉଁଥିପାଇଁ ସେମାନେ ଟେଷ୍ଟିଂ କରିବା ପାଇଁ ଅର୍ଥାତ୍ ଯଦିଓ କିଛି ଲକ୍ଷଣ ଦେଖାଯାଉଛି ସେମାନେ ଭୟଭୀତ ହୁଅନ୍ତି ଯେ ଯିବା ପାଇଁ ଟେଷ୍ଟ କରିବା ପାଇଁ, ଏହାରି ମଧ୍ୟରେ ଯେଉଁ ରୋଗୀଙ୍କ ସମ୍ପର୍କୀୟ ରହିଛନ୍ତି ସେମାନଙ୍କ ପାଖରେ କେମିତି ସଠିକ୍
ପାଖରେ ସୂଚନା ପହଞ୍ଚି ପାରିବ, ସେମାନେ ଟିକନିକ ଖବର ଜାଣିପାରିବେ ତାଙ୍କ ପେସେଣ୍ଟଙ୍କ ସମ୍ପର୍କରେ। ଏ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ତେବେ ତମାଙ୍ଗ ଘଟଣାକୁ ନେଇ ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, କେମିତି ରଣନୀତି ପ୍ରସ୍ତୁତ କରାଯାଇଛି, ବିସ୍ତୃତ ଭାବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଗଗନ। ଦେଖନ୍ତୁ, ନିଶ୍ଚିତ ଭାବେ ଦୁଇ ତିନୋଟି କଥା ପ୍ରଧାନମନ୍ତ୍ରୀ ଯୋଉ ଆଡ୍ କରିଛନ୍ତି ପରଥରେ ଡାଇରେକ୍ଟଲି କହିଛନ୍ତି, ନ କହିଲେ ସୁଦ୍ଧା ଆଲୋଚନାରେ ଆମେ କଥା କହିପାରିବା। କାହିଁକି ନା ଯେତେବେଳେ ଗ୍ରାମାଞ୍ଚଳରେ ଜଣଙ୍କ ଦେହ ଖରାପ ହୁଏ, ମୁଁ ଏକ୍ଜାମ୍ପଲ ହିସାବରେ କଥା କହିପାରିବି, ପଡୋଶୀ ଯୋଉମାନେ ରହିଛନ୍ତି ସେମାନେ ଏହାକୁ ଅତ୍ୟନ୍ତ ଗୁରୁତର ସହ ନିଅନ୍ତି, ପାଖ ପଡୋଶୀ ମାନେ ଧାଇଁ ଆସନ୍ତି ଜଣେ ସଂକ୍ରମିତ ହେଲେ। ତ ଇଏ ଯଦି ଜଣେ ପଜିଟିଭ ରହୁଛି, ସେ ଜାଣିପାରୁନି, ପାଞ୍ଚ ଦିନ ଦଶ ଦିନ ଧରି ସେମାନଙ୍କ ଦେହ ଖରାପ ରହୁଛି, ସେମାନେ ଟେଷ୍ଟିଂ କରିବା ପାଇଁ ମଧ୍ୟ ଯାଇପାରୁନାହାନ୍ତି, ତେଣୁ ସେ କ୍ଷେତ୍ରରେ ସଂକ୍ରମଣ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯୋଉ ପ୍ରବାସୀ ମାନେ ବାହାର ରହୁଛନ୍ତି ସେମାନେ ମଧ୍ୟ ଯେତେବେଳେ ଗାଁକୁ ଫେରୁଛନ୍ତି, ଗାଁରେ ସେମାନେ ଘରେ ରହୁଛନ୍ତି, ସଂଗରୋଧରେ ରହୁନାହାନ୍ତି, ଅଲଗା ରହୁନାହାନ୍ତି, ପରିବାର ସଂସ୍ପର୍ଶରେ ଆସୁଛନ୍ତି, ଯାହାଫଳରେ ଅନେକ ଜାଗା ଦେଖାଯାଇଛି ସମ୍ପୂର୍ଣ୍ଣ ପରିବାରଟି କୋଭିଡ ଆକ୍ରାନ୍ତ ହେଇଯାଉଛି। ତେଣୁ ଗାଁର କନସିୟସନେସ୍ ଟା ବହୁତ କମ ରହିଛି ଟାଉନ ତୁଳନାରେ। ତେଣୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଛୋଟ ଛୋଟ ଯୋଉ ସହର ରହିଛି ଏବଂ ଗାଁ ରହିଛି, ଏଇ ଦୁଇଟି କଥାକୁ ଫୋକସ କରିଛନ୍ତି। କାହିଁକି ନା ଅନେକ ସମୟ ଦେଖାଯାଉଛି ଗାଁରେ ଜଣଙ୍କୁ ପଜିଟିଭ ହେଲେ ମଧ୍ୟ ପରିବାରରେ ସେମାନେ ସେ ଇନଫରମେସନ ଅଙ୍ଗନବାଡି ଦିଦି ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେମାନଙ୍କ ସହିତ ମଧ୍ୟ ସେୟାର କରୁନାହାନ୍ତି। ଗୋଟେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଭୟ ରହୁଛି, ଯଦି ପଜିଟିଭ ରହିଛି ବୋଲି ଲୋକମାନେ ଜାଣିବେ ଆମକୁ ହୁଏତ ସାମାଜିକ ବାସନ୍ଦ କରିଦେଇପାରନ୍ତି, ଅନେକ ଗୁଡିଏ ଭ୍ରାନ୍ତ ଧାରଣା ମଧ୍ୟ ଲୋକମାନଙ୍କ ମଧ୍ୟରେ ଏବେ ବି ରହିଛି। ତେଣୁ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଫୋକସ କରିଛନ୍ତି ବର୍ତ୍ତମାନ ଗାଁକୁ, ଯେ ଗାଁ ଜିତିଲେ ବା ଜିଲ୍ଲାପାଳ ଜିତିଲେ ବା ଗୋଟେ ଜିଲ୍ଲା ଜିତିଲେ ହିଁ ଦେଶରେ ସଂକ୍ରମଣକୁ ରୋକାଯାଇପାରିବ। ତେଣୁ ଗତକାଲି ଆଲୋଚନା ହେଇଛି ନଅଟି ରାଜ୍ୟର। ଓକେ ଗଗନ, ଆମେ ଆଲୋଚନା ତ କରିବା କେବେ, ଏବେ କିନ୍ତୁ ଏକ ବଡ ଖବର ଚିନ୍ମୟୀ ଆସୁଛି ଯେ ପୁରୀରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରାଯାଇଛି, ଖବର ଆସି ପହଞ୍ଚୁଛି ପୁରୀରୁ। ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ସମୟରେ ଏକ ବଡ ଖବର କୁହାଯାଇ ପାରେ ଯେ ପୁରୀରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଛି। ପ୍ରକୃତରେ କିଏ ସେ ଗଣମାଧ୍ୟମ ପ୍ରତିନିଧି, କାହିଁକି ତାଙ୍କୁ ଆକ୍ରମଣ କରାଗଲା, ପ୍ରକୃତରେ ଅସୁବିଧା କେଉଁଥିଲା, କିଏ ଆକ୍ରମଣ କରିଛି ବାବଦରେ ସିଧାସଳଖ ନେଇ ଚାଲୁଛୁ ପୁରୀ। ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆମ ଠାରୁ ଯୋଡ଼େଇଛନ୍ତି, ଏବେ ଖୁବ୍ ଶୀଘ୍ର ଆଲୋକ ମଧ୍ୟ ଆମ ସହିତ ଯୋଡ଼ିହେବେ। ଯେ ଚିନ୍ମୟୀ, ଆପଣ ଜାଣିଥିବେ ଲଗାତାର ଭାବେ କୁହାଯାଇ ପାରେ ଯେ ଆମ ରାଜ୍ୟରେ ଗଣମାଧ୍ୟମ ପ୍ରତିନିଧିମାନେ ଯଦି କହିବା ଆକ୍ରମଣର ଶିକାର ହେଉଛନ୍ତି, ଆକ୍ରୋଶର ଶିକାର ହେଉଛନ୍ତି। ଯେତେବେଳେ ଗଣମାଧ୍ୟମ ତାର ଦାୟିତ୍ୱ ସମ୍ପନ୍ନ କରୁଛି, ସଠିକ୍ ଦାୟିତ୍ୱ ତୁଲାଉଛି, ଯେତେବେଳେ ଲୋକଲୋଚନକୁ ପ୍ରକୃତ ତଥ୍ୟ ସାମ୍ନାକୁ ଆଣୁଛି, ସେତେବେଳେ ସେ ଲୋକଙ୍କ ଆକ୍ରୋଶର ଶିକାର ହେଉଛି। ଯେ ପ୍ରକୃତରେ ଯେତେବେଳେ ଶାସକ ଦଳର ପ୍ରକୃତ କଥାକୁ ସାମ୍ନାକୁ ଆଣୁଛି ଗଣମାଧ୍ୟମ, ଯେତେବେଳେ ସତକୁ ସାମ୍ନାକୁ ଆଣୁଛି, ସେ ସମୟରେ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କରାଯାଉଛି। ପୁରୀରୁ ଏଭଳି ଏକ ଖବର ଆସୁଛି ଯେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରାଯାଇଛି, ପ୍ରକୃତରେ କାହିଁକି ଆକ୍ରମଣ କରାଗଲା, କିଏ ଆକ୍ରମଣ କଲା, ପୁରା ବିସ୍ତୃତ ଭାବେ ଅପଡେଟ୍ ନବା ଆମ ପ୍ରତିନିଧି ସଦାଶୋକ ପୁରୀରୁ ଯୋଡ଼ି ହେଉଛନ୍ତି ଆଲୋକ ଆଶୁତୋଷ। ଆଲୋକ, ଯାହା ସୂଚନା ଆସୁଛି ଯେ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କରାଯାଇଛି, କିଏ ସେଇ ଗଣମାଧ୍ୟମ ପ୍ରତିନିଧି, କାହିଁକି ତାଙ୍କୁ ଆକ୍ରମଣ କରାଗଲା ଏବଂ କିଏ ଆକ୍ରମଣ କରା, ତମାମ ଅପଡେଟ୍ ଜାଣିବାକୁ ଚାହିଁବୁ ଆଲୋକ। ନିବେଦିତା, ଦେଖନ୍ତୁ, ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ପୋଲିସର ବର୍ବରୋଚିତ ଆକ୍ରମଣ ହେଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଆମ ସହିତ ଯୋଡ଼ି ହେବେ ଆଉ କିଛି ସମୟ ପରେ ଧରିତ୍ରୀର ଯିଏ ରହିଛନ୍ତି ପୁରୀର କରେସ୍ପଣ୍ଡେଣ୍ଟ, ତାଙ୍କୁ ସିଧାସଳଖ ପୋଲିସ ଆଜି ଆକ୍ରମଣ କରିଛି। ନିବେଦିତା, ବାସ୍ତବ କାରଣ ତାଙ୍କଠୁ ବୁଝିବା, କ'ଣ ହେଇଛି ଆଜ୍ଞା? ସାର୍, ଏଠି ସକାଳୁ ଗୋଟେ ପରିବା ଦୋକାନୀମାନେ ଗୋଟେ ଷ୍ଟ୍ରାଇକ୍ କରିଥିଲେ, ପୋଲିସ ସେମାନଙ୍କୁ ବାଡ଼େଇଥିଲା, ବାଡ଼େଇକି ଜଣେ ଆହତ ହୋଇକି ତଳେ ପଡ଼ିଥିଲା। ସେଇ ଟାଇମ୍ରେ ମୋତେ ଗୋଟେ ଫୋନ୍ କଲ୍ ଗଲା, ମୁଁ ଆସିକି ପହଞ୍ଚିଲି, ପହଞ୍ଚିଲା ପରେ ଏଠି ତାକୁ ଜବରଦସ୍ତି ଆମ୍ବୁଲାନ୍ସରେ ନେଇକି ଗଲେ ସେ ପିଲାକୁ। ସେଠି ଲୋକମାନଙ୍କୁ ଏମାନେ ଯେତେବେଳେ ମାରିବା ଆରମ୍ଭ କଲେ ମୁଁ ବିରୋଧ କଲି, ମୁଁ କହିଲି ଲୋକ ତ ଏବେ ମନକୁ ଯିବେ, ଆମ୍ବୁଲାନ୍ସ ଗଲାଣି, ଭିଡ଼ି ଗାଡ଼ି ଗାଡ଼ିରେ ବସି ଆରମ୍ଭ କଲେ ଲୋକଙ୍କୁ, ମୁଁ ମନା କରିବାରୁ ମୋତେ ବଡ଼ କଥା ହେଉଛି, ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଦେଖିଲେ ବଡ଼ ସଂଖ ବଜାରରେ ଦୋକାନୀମାନଙ୍କୁ ପୋଲିସ ଅତର୍କିତ ଭାବରେ ଆକ୍ରମଣ କରୁଛି, ସେତେବେଳେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସେମାନେ ଇଏ ବୁଝିବାକୁ ଚେଷ୍ଟା କରିଥିଲେ ବାସ୍ତବ ଘଟଣା କ'ଣ। କିନ୍ତୁ ପୋଲିସ ଯେଉଁଭଳି ଭାବେ ଉତ୍ତ୍ୟକ୍ତ ହୋଇକି ନାହିଁ ନଥିବା ଅତର୍କିତ ଆକ୍ରମଣ କରିଛି ଗଣମାଧ୍ୟମର କଣ୍ଠରୋଧ, ଆମେ କହିପାରିବା ପୋଲିସର ବର୍ବରୋଚିତ ଆକ୍ରମଣ, ବର୍ତ୍ତମାନ ୟାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ନିବେଦିତା ଉତ୍ତେଜନା ପ୍ରକାଶ ପାଇଛି। ଆମେ ଆହୁରି ଆଲୋଚନା କରିବା ବାସ୍ତବିକ ଘଟଣା କ'ଣ ଥିଲା ଏବଂ ଆପଣଙ୍କୁ କେତେ ଜଣ ପୋଲିସ ମାରିଲେ, କ'ଣ ପାଇଁ ମାରିଲେ? 6-7 ଜଣ ହୋମଗାର୍ଡ ଥିଲେ, ଆଇଆଇସି ତାଙ୍କ ପାଖରେ ଠିଆ ହେଇଥିଲେ, ସମସ୍ତେ ମିଶିକି ମାରିଲେ ପୁରୀ ପୋଲିସ। କେଉଁ ଆଇଆଇସି, କେଉଁ ଥାନା ଆଇଆଇସି? କୁମାରପଡ଼ା ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ ଜାଗାରେ ଥିଲେ, ସିଟି ଡିଏସ୍ପି ଜନାର୍ଦ୍ଦନ ବାବୁ ଜାଗାରେ ଥିଲେ, ସମସ୍ତେ ଥିଲେ, ସମସ୍ତେ ଥିବା ସତ୍ତ୍ୱେ ଆକ୍ରମଣ କରାଗଲା, ଆଉ କେହି ଜଣିଏ ନାହାନ୍ତି
ଯିଏ ସେଠି ରୋକିଲେ ମତେ ମାରିକି ଗାଡି ଭିତରେ ବସେଇଲେ। ତମେ ସିଧାସଳଖ ଆଡିସନାଲ ଏସପିଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ଏ ମାହୋଲ ଦେଖନ୍ତୁ, ବାରମ୍ବାର ପୁରୀରେ ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ ହେଉଛି। ସତ୍ୟର ଉନ୍ମୋଚନ ପାଇଁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଚେଷ୍ଟା କରୁଛନ୍ତି ପୋଲିସର, ବାରମ୍ବାର ଆକ୍ରମଣ ହେଉଛି। ନିବେଦିତା, ଆମେ ଆଡିସନାଲ ଏସପିଙ୍କ ପ୍ରତିକ୍ରିୟା ନେବା କ'ଣ ବାସ୍ତବିକ ଘଟଣା ହେଇଛି, କିନ୍ତୁ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ଆଡିସନାଲ ଏସପିଙ୍କ ପ୍ରତିକ୍ରିୟା ନେବା। ସାର୍ କ'ଣ ହେଇଛି ବାସ୍ତବରେ? ନିହାତି ଭାବରେ ଆଡିସନାଲ ଏସପି କୌଣସି ପ୍ରତିକ୍ରିୟା ଦେବାକୁ ରାଜି ହେଉନାହାନ୍ତି, କିନ୍ତୁ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଆମେ କହିପାରିବା ବଡ଼ଶଙ୍ଖ ବଜାରରେ ଯେଉଁଭଳି ଭାବରେ ପୋଲିସ ଆଜି ଦୋକାନୀମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲା, ସେହି ପରିପ୍ରେକ୍ଷୀରେ ଗଣମାଧ୍ୟମ ପ୍ରତିନିଧି ଚେଷ୍ଟା କରିଥିଲେ କଥା ରଖିବାକୁ, ଆମେ କୁମ୍ଭାରପଡ଼ା ଏଇ ହିସାବରେ ପ୍ରତିକ୍ରିୟା ନେବା। ସାର୍ କ'ଣ ହେଇଛି ବାସ୍ତବରେ? ସାର୍ କ'ଣ ହେଇଛି ନିହାତି ଭାବରେ କୌଣସି ପ୍ରତିକ୍ରିୟା କେହି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯାହା ଅଭିଯୋଗ ହେଇଛି, ମୁଁ ଆସିକି ପହଞ୍ଚିଛି ଏଠି। ମୁଁ ପହଞ୍ଚିଲା ପରେ ମୁଁ ଏନକ୍ୱାରି କରିବା ପାଇଁ ଆସିଛି, ମୁଁ ଏନକ୍ୱାରି କରିବି ଏବଂ ଏନକ୍ୱାରି କଲା ପରେ କହୁଛନ୍ତି ବି ଆମେ ଗଣମାଧ୍ୟମ ପ୍ରତିନିଧି କହୁଛନ୍ତି, ତାପରେ ବି ତାଙ୍କ ମାଡ଼ ହୋଇଛି ଜିନିଷ। ମୁଁ ପହଞ୍ଚିଲା ପରେ ମୁଁ ବର୍ତ୍ତମାନ ତାକୁ ଏନକ୍ୱାରି କରିବି, ଏସପିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି ଏଠୁ ଏନକ୍ୱାରି କରିବା ପାଇଁ, ଏବଂ ଏନକ୍ୱାରି କଲା ପରେ ଯାହା ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା। 6-7 ଜଣ ପୋଲିସ ସାର୍ ବାଡ଼େଇଛନ୍ତି, ଆପଣ ମାନୁଛନ୍ତି କି ସାର୍ ଏ ଘଟଣା ହେଇଛି? ମୁଁ ଏନକ୍ୱାରି କଲା ପରେ ମୁଁ ଆପଣଙ୍କୁ ସଠିକ୍ ତଥ୍ୟ ଦେଇପାରିବି। ନିଶ୍ଚିତ ଭାବେ ନିବେଦିତା, ଇଏ ହେଉଛି ପୋଲିସଙ୍କ ଉତ୍ତର। ଏନକ୍ୱାରି କଲା ପରେ ସବିଶେଷ କହିପାରିବା, ସବିଶେଷ ଆକ୍ସନ ନିଆ ହେବ। ନିଶ୍ଚିତ ଭାବରେ ଆଲୋକ, ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଣେ ଗଣନୀୟ ମାଧ୍ୟମର ପ୍ରତିନିଧିଙ୍କୁ ଯେତେବେଳେ ଅତର୍କିତ ଆକ୍ରମଣ କରାଯାଉଛି, ତାହେଲେ ସାଧାରଣଙ୍କ ଜନତା କିଭଳି ଭାବରେ ସେମାନଙ୍କୁ ଟ୍ରିଟ୍ କରୁଥିବେ ପୋଲିସ ପ୍ରଶାସନିକ ଅଧିକାରୀମାନେ? ଆଉ ଆଲୋକ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ କିମ୍ବା ସାଧାରଣ ଲୋକଟିଏ ହେଉ, ସେ ଚେଷ୍ଟା କରିଥିଲା ଗୋଟେ ଗଣତନ୍ତ୍ରରେ ଗୋଟେ ନିଜର ସହୃଦୟ ବ୍ୟକ୍ତି ଥିବା ବ୍ୟକ୍ତି ଯେତେବେଳେ ଚେଷ୍ଟା କରିଥିଲା ଯେ କ'ଣ ଘଟଣା ହେଉଛି, କାହିଁକି ଏମାନଙ୍କ ଉପରେ ଆକ୍ରମଣ କରାଯାଉଛି, ଏ ବିଷୟରେ ଜାଣିବା ପାଇଁ, ତାହେଲେ ଯଦିଓ ସେଠି ଗଣମାଧ୍ୟମର ପ୍ରତିନିଧି ନଥାନ୍ତେ, ଯେକୌଣସି ଲୋକ ବି ହେଇଥାନ୍ତା, ତାକୁ ଏଭଳି ଆକ୍ରମଣ କରାଯାଇଥାନ୍ତା ଆଉ ତାକୁ ମାଡ଼ ମରାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ କଥା ଆସୁଛି, ଯେହେତୁ ଗଣମାଧ୍ୟମର ପ୍ରତିନିଧି ଥିଲେ ଆଉ ସିଏ ଯେତେବେଳେ କହୁଛନ୍ତି ଯେ ସେ ଗଣମାଧ୍ୟମର ପ୍ରତିନିଧି ସୁଦ୍ଧା, ତା ସତ୍ତ୍ୱେ ମଧ୍ୟ ପୋଲିସ ମାନେ ତାଙ୍କୁ ଛାଡ଼ି ନଥିଲେ, ଆକ୍ରମଣ କରିଥିଲେ, ଇଏ କୋଭଳି ପ୍ରକାରର ବ୍ୟବହାର ପୋଲିସ ପ୍ରଶାସନର? ନିଶ୍ଚିତ ଭାବେ ନିବେଦିତ, ଆମେ ବରିଷ୍ଠ ସାମ୍ବାଦିକ ସହିତ ଆଲୋଚନା କରିବା। ଗଣମାଧ୍ୟମ ପ୍ରତିନିଧି ଦତ୍ତାତ୍ରେୟ ଧରିତ୍ରେୟ, ଯିଏ ମୁଖ୍ୟ କହିପାରିବା କରେସ୍ପଣ୍ଡେଣ୍ଟ, ତାଙ୍କୁ ଆଜି ପୋଲିସ ଅତର୍କିତ ଆକ୍ରମଣ କରିଛି। ରାସ୍ତାରେ ବସିଛନ୍ତି ଆଜ୍ଞା, ବଡ଼ଶଙ୍ଖ ବଜାରରେ ଖବର ସଂଗ୍ରହ କରିବାକୁ ଗଲାବେଳେ ପୋଲିସ ଅତର୍କିତ ଆକ୍ରମଣ କରିଥିଲା ଦୋକାନୀ ଭାଇମାନଙ୍କୁ, ଇଏ ବୁଝିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆଙ୍କୁ ଆକ୍ରମଣ ହେଲା, ଓଲଟା ଆକ୍ରମଣ କଲା। ପୋଲିସ କ'ଣ ପାଇଁ ଆଜ୍ଞା ଗଣମାଧ୍ୟମକୁ ଆକ୍ରମଣ? ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଗୋଟେ ଖବର ପାଏ, ଫଟୋ ଉତ୍ତୋଳନ କରିବା ପାଇଁ କିମ୍ବା ନ୍ୟୁଜ୍ କଲେକ୍ସନ୍ କରିବା ପାଇଁ ସେ ଆସିଥାଏ, ତେଣୁ ସେ ତା'ର କୌଣସି ଇନଭଲ୍ଭମେଣ୍ଟ ନଥାଏ, ସେ ଦୂରରୁ ରହି କିମ୍ବା ପାଖକୁ ଯାଇକରି ଫଟୋ ଉଠାଇଥାଏ। କିନ୍ତୁ ଏହି ସମୟରେ ସେଇ ଗଣମାଧ୍ୟମ ପ୍ରତିନିଧିକୁ ଯେଉଁ ଆକ୍ରମଣ କରାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ପୁରୀ ଏସପିଙ୍କି ମଧ୍ୟ ଏ ସମ୍ପର୍କରେ ଦାବି କରୁଛୁ ଯେ ତୁରନ୍ତ ଏ ଘଟଣାସ୍ଥଳକୁ ଆସି ଏ ଘଟଣା ସମ୍ପର୍କରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା। ଆଜ୍ଞା ଭୁଲ କ'ଣ, ଇଏ ତ ଗଣମାଧ୍ୟମ ପ୍ରତିନିଧି ହିସାବରେ ପୋଲିସ ସହିତ ଟିକେ କଥାବାର୍ତ୍ତା କରୁଥିଲେ, କ'ଣ ହେଇଛି ଘଟଣା ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲେ, ପୋଲିସ ତାଙ୍କୁ ଘଟଣା ବିଷୟରେ ଅବଗତ କରିବା ବଦଳରେ ତାଙ୍କୁ ମାଡ଼ ମାରୁଛନ୍ତି? ନିଶ୍ଚିତ ପକ୍ଷରେ ଏ ଘଟଣାକୁ ଅତ୍ୟନ୍ତ ନିନ୍ଦା ଆମେ କରୁଛୁ ଭାବରେ ଆଲୋକ, ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିଯିବ। ବାରମ୍ବାର ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରାଯାଉଛି, ଯେତେବେଳେ ଗଣମାଧ୍ୟମ ତାର ଦାୟିତ୍ୱ ତୁଲାଉଛି, ତାର କର୍ତ୍ତବ୍ୟ କରୁଛି, ସେ ସମୟରେ ତାକୁ ଆକ୍ରୋଶ ଶିକାର ହେବାକୁ ପଡ଼ୁଛି, କେତେବେଳେ ସାଧାରଣ ଲୋକଙ୍କ ଆକ୍ରୋଶ ଶିକାର ହେବାକୁ ପଡ଼ୁଛି, କେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଆକ୍ରୋଶ ଶିକାର ହେବାକୁ ପଡ଼ୁଛି। ଆଉ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୋଲିସ କିଭଳି ଭାବେ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପ୍ରତିନିଧି ହିସାବରେ ସେ ଯେତେବେଳେ ନିଜର କାର୍ଯ୍ୟ କରୁଥିଲେ, କିଭଳି ପୋଲିସ ତାର ଆକ୍ରୋଶ ଦେଖାଉଛି, ତାଙ୍କୁ ମାଡ଼ ମାରୁଛି, ଆଉ ଜଣେ ନୁହନ୍ତି, ଆଉ କୁମ୍ଭାରପଡ଼ା ଥାନା ଆଇଆଇସିଙ୍କ ନାଁରେ ସେ ଅଭିଯୋଗ ଆଣୁଛନ୍ତି। ଆ ସହିତ ଯିଏ ରହିଛନ୍ତି କିଛି ହୋମଗାର୍ଡ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଯେଉଁମାନେ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଯେତେବେଳେ ପୋଲିସ ପ୍ରତିକ୍ରିୟା ରଖୁଛି ଯେ ତଦନ୍ତ ହେବ ଏବଂ ପୁରା ସ୍ପଷ୍ଟ ସୂଚନା ଆସିପାରିବ, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ। ସତେଜ ସକାଳରେ ଆମେ ଆଲୋଚନା କରୁଥିଲେ ଯେ ଆଜି ଖବରକାଗଜରେ ଶିରୋନାମା ପାଲଟିଥିବା ଖବରକୁ ନେଇକି, ଏବଂ ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ନଜର ପକାଇବା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ହେଡ୍‌ଲାଇନ୍ସ ଉପରେ। ରାଜ୍ୟରେ ତଳକୁ ଖସୁନି କରୋନା ମିଟର, ଗତ 24 ଘଣ୍ଟାରେ 11,000 ପଜିଟିଭ ଚିହ୍ନଟ, ସଙ୍ଗରୋଧରୁ 6,214 ସ୍ଥାନୀୟ ସଂକ୍ରମଣ, 4,885 ଖୋର୍ଦ୍ଧାରୁ ସର୍ବାଧିକ 1460 ନୂଆ ଆକ୍ରାନ୍ତ, ପୁଣି 19 ମୁଣ୍ଡ ନେଲା ମହାମାରୀ। ସମ୍ବଲପୁର ବୁର୍ଲାରେ କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ଅଭିଯୋଗ, ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଦେବାକୁ ଉଦ୍ୟମ, ଅଳ୍ପକେ ବର୍ତ୍ତିଲା ଜଣେ ଗୁରୁତର କୋଭିଡ ରୋଗୀ, ହସ୍ପିଟାଲରେ ଉତ୍ତେଜନା ପରିସ୍ଥିତି,
ପୋଲିସ ମୋଗିଙ୍କ ସପକ୍ଷ ମଧ୍ୟରେ ମୁହାଁମୁହିଁ ହୋଇଛି। ଆଜି ପ୍ରଧାନମନ୍ତ୍ରୀଙ୍କ ଗୁଜରାଟ ଓ ଡାମଣ୍ଡି ଗସ୍ତ ଆକାଶ ମାର୍ଗରୁ କରିବେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ପରିଦର୍ଶନ। ଅହମ୍ମଦାବାଦରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଆରବ ସାଗର ପରେ ବଙ୍ଗୋପସାଗର ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ମେ 23 ବେଳକୁ ନେଇପାରେ ବାତ୍ୟାର ରୂପ। ପାରାଦ୍ୱୀପ ଦୀଘା ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଶେଷରେ ଭୂକମ୍ପରେ ଥରିଲା ନେପାଳର ପୋଖରା। ରିକ୍ଟର ସ୍କେଲରେ ତୀବ୍ରତା 5.8। ଭୂକମ୍ପର କେନ୍ଦ୍ରସ୍ଥଳ ଲାଙ୍ଗଜଙ୍ଗ ଜିଲ୍ଲାର ବୁଲବୁଲ। ମିଳିନି କ୍ଷୟକ୍ଷତିର ସୂଚନା। ତେବେ ନିବେଦିତା, ଆମେ ତ ବର୍ତ୍ତମାନର ହେଡ୍ଲାଇନ୍ସ ଉପରେ ଆଲୋଚନା କରୁଥିଲେ ବା ହେଡ୍ଲାଇନ୍ସ ଦେଖାଉଥିଲେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଯେଉଁ ଖବର ସମ୍ପର୍କରେ ଆମେ ଆଲୋଚନା କରିସାରିଛେ। ସତେଜ ସକାଳରେ ଆମେ ଯେତେବେଳେ ଖବରକାଗଜର ଯେଉଁ ସବୁ ଶିରୋନାମା ପାଲଟିଥାଏ ଖବର, ତାକୁ ନେଇକି ଆଲୋଚନା କରେ, ତାପରେ ହେଡ୍ଲାଇନ୍ସ ରହିଥାଏ, ଆଉ ତାପରେ ଯେହେତୁ ଆମେ ସମ୍ପୂର୍ଣ୍ଣ ଦିନଟା ପୁରା ନ୍ୟୁଜ୍ ଭିତରେ ରହୁଛେ, ଦର୍ଶକମାନଙ୍କୁ ମଧ୍ୟ ଟିକେ ମନୋରଞ୍ଜନ କରିବା ପାଇଁ ବର୍ତ୍ତମାନ କରୋନାର ସ୍ଥିତି ରହିଛି, ଇଏ ସବୁ ଭିତରେ ମନକୁ ନିଶ୍ଚିନ୍ତ ଭାବରେ ମନୋରଞ୍ଜନ ଏବଂ ହସିବାର ଏକ ମାଧ୍ୟମ ଦରକାର। ମନ ଖୁସି ରହିଲେ ହିଁ ଜୀବନ ଖୁସି ହେବ। ସେଇଥିପାଇଁ ତ ଆମେ ପ୍ରତିଦିନ ଜଣେ ଜଣେ ଅତିଥିଙ୍କୁ ରଖୁଛନ୍ତି ଯେ ତାଙ୍କଠାରୁ କିଛି ଫ୍ରେସ୍ ଗୀତ ଶୁଣିବା ଏବଂ ଆମ ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କ ମନକୁ ଆହୁରି ଖୁସି କରିବା ଏବଂ ସତେଜ ସକାଳର ତାଜା ସତେଜ କରିବା ଏବଂ ସକାଳର ଅନୁଭୂତିକୁ ମଧ୍ୟ ସେମାନଙ୍କୁ ପ୍ରତିଦିନ ଆମେ ଅତିଥି ଡାକିଥାନ୍ତି ଚିନ୍ମୟୀ, ପ୍ରତିଦିନ ଆମେ କିଛି କଣ୍ଠଶିଳ୍ପୀଙ୍କୁ ଡାକିଥାନ୍ତି ତାଙ୍କଠାରୁ ଗୀତ ଶୁଣିଥାନ୍ତି। ଆଜି ମଧ୍ୟ ଆମ ସହିତ ଜଣେ ଅତିଥି ମଧ୍ୟ ଅଛନ୍ତି, ପଦ୍ମିନୀ ଦୋରା, ଯିଏ କି ସମ୍ବଲପୁରୀ ଗୀତ ଗାଇଥାନ୍ତି। ସମ୍ବଲପୁରୀ ଗୀତ ମାଧ୍ୟମରେ ସେ ଦର୍ଶକଙ୍କୁ ମନୋରଞ୍ଜନ କରିଥାନ୍ତି, ଦର୍ଶକଙ୍କ ନିକଟରେ ପହଞ୍ଚିଥାନ୍ତି। ନିଶ୍ଚିତ ଭାବରେ ନିବେଦିତା, ଖୁବ୍ କମ୍ ସମୟ ଭିତରେ ସେ ଆମ ସହିତ ଯୋଡ଼ି ହେବେ, କିନ୍ତୁ ନିବେଦିତା ସବୁଠୁ ଖୁସିର କଥା ହେଉଛି ସମ୍ବଲପୁରୀ ଲାଙ୍ଗୁଏଜ୍ ଗୋଟେ ଏମିତି ଭାଷା ଯେଉଁ ମଧୁରତା ରହିଛି, ଯେତେବେଳେ ସମ୍ବଲପୁରୀ ଲାଙ୍ଗୁଏଜ୍ରେ କେହି କଥା ହୁଏ ବାସ୍ତବିକ ଭାବରେ ମନକୁ ଖୁବ୍ ଛୁଏ, ଆଉ ସେତିକି ଆଟ୍ରାକ୍ଟିଭ୍ ଥାଏ। ଆଉ ଗୀତ କଥା ତ ନ କହିବା ଭଲ, ସମ୍ବଲପୁରୀ ଗୀତରେ ମଧ୍ୟ ସେତିକି ବର୍ତ୍ତମାନ ପ୍ରାଧାନ୍ୟ ରହିଛି, କାରଣ ଆପଣ ଦେଖନ୍ତୁ ଯେତେ ଗୀତ ଅଛି ସମ୍ବଲପୁରୀ ଗୀତ ରଙ୍ଗବତୀ ବର୍ତ୍ତମାନ ପୁରା ନ୍ୟାସନାଲ୍ ଲେଭେଲ୍ରେ ଯାଇ ପହଞ୍ଚିଲା, ତାକୁ ସମସ୍ତେ ଭଲ ପାଇଲେ, ଏବଂ ରଙ୍ଗବତୀ ଗୀତ କହିଲେ ସମସ୍ତେ ଓଡ଼ିଶାକୁ ଜାଣନ୍ତି, ସମ୍ବଲପୁରକୁ ଜାଣନ୍ତି, ଇଏ ସବୁ କଥା ତ ଆମେ ଜାଣିଛେ ନିବେଦିତା। ନିହାତି ଭାବରେ ଚିନ୍ମୟୀ, ଆପଣ ଯେମିତି କହୁଥିଲେ ଯେ ସମ୍ବଲପୁରୀ ଗୀତ କଥା କାହିଁକି, ସମ୍ବଲପୁରୀ କପଡ଼ାର ମଧ୍ୟ ବେଶ ଚାହିଦା ଆପଣ ଜାଣିଥିବେ ଚିନ୍ମୟୀ। ପର୍ସନାଲି ସମ୍ବଲପୁରୀ ଭାଷା ମୋତେ ବେଶ ଭଲ ଲାଗେ ଚିନ୍ମୟୀ, ଯେ ମୁଁ ସବୁବେଳେ ଚେଷ୍ଟା କରେ ଯେ ସମ୍ବଲପୁରୀ ଭାଷା ଶିଖିବା ପାଇଁ, ସେ ଭାଷାରେ ଯେଉଁ ମଧୁରତା ବୋଧହୁଏ ଆଉ କେଉଁଠାରେ ନଥିବ। ଏବଂ ଆପଣ ଯେମିତି କହୁଥିଲେ ରଙ୍ଗବତୀ ଗୀତ, ଯେଉଁ ଗୀତଟି ବର୍ତ୍ତମାନ ନ୍ୟାସନାଲ୍ ଲେବୁଲ୍ ଛୁଇଁ ପାରିଛି, ଯେ ରଙ୍ଗବତୀ ଗୀତକୁ ଗୋଟେ ଭଲ ପରିଚୟ ମଧ୍ୟ ମିଳିଛି, ସମ୍ବଲପୁରୀ ଭାଷାର ଗୋଟେ ବଡ଼ ଯଦି କହିବା ଯେ ପରିଚୟ ମିଳିପାରିଛି ଦେଶ ବିଦେଶରେ, ଏବଂ ଏଇ ଗୀତ ବେଶ ଜନାଦୃତ ମଧ୍ୟ ଗୋଟେ ସମୟରେ ହେଇପାରିଥିଲା, ଏବଂ ତାର ନୂଆ ନୂଆ ଭର୍ସନ୍ ମଧ୍ୟ ଆସିଥିଲା ଚିନ୍ମୟୀ ଆପଣ ଜାଣିଥିବେ, ପୁରୁଣା ଗୀତକୁ ତାକୁ ଡବିଂ ମଧ୍ୟ କରାଯାଇଥିଲା। ଏବଂ ସେଇ ଗୀତ କଥା ଯଦି କହିବା, ସେଇ ଗୀତ ମଧ୍ୟ ଆମେ ଶୁଣିବା ଖୁବ୍ ଶୀଘ୍ର। ଆମ ସହିତ ଅତିଥି ଯିଏ ଆଜି ଅଛନ୍ତି ପଦ୍ମିନୀ ଦୋରା, ସେ ଆମ ସହିତ ଯୋଡ଼ି ହେବେ, ତାଙ୍କଠାରୁ ସମ୍ବଲପୁରୀ ଗୀତ ମଧ୍ୟ ଶୁଣିବା। ଏବଂ ଆପଣ ଜାଣିଥିବେ ଚିନ୍ମୟୀ, ଆଜି ଯିଏ ଆମର ଅତିଥି ଅଛନ୍ତି ପଦ୍ମିନୀ ଦୋରା, ସେ ୟୁଟ୍ୟୁବରେ ବେଶ ପ୍ରସିଦ୍ଧ, ତାଙ୍କର ଅନେକ ଫଲୋଅର୍ସ ରହିଛନ୍ତି, ତାଙ୍କ ଗୀତ କୁ ଅନେକ ଲାଇକ୍ ଏବଂ ସେୟାର ମିଳେ, ଏବଂ ସମସ୍ତେ ତାଙ୍କୁ ଦେଖନ୍ତି, ଆଉ ସମ୍ବଲପୁରୀ ଗୀତରେ ସେ ବେଶ ପରିଚୟ ଲାଭ କରିଛନ୍ତି। ଭଜନ କଥା କୁହନ୍ତୁ, ଆଧୁନିକ କଥା କୁହନ୍ତୁ, ବିଭିନ୍ନ ଗୀତ ସେ ଗାଇଛନ୍ତି, ତା ପୁଣି ସମ୍ବଲପୁରୀ ଭାଷାରେ। ଆଉ ଚିନ୍ମୟୀ, ଆପଣ ଜାଣିଥିବେ ଖୁବ୍ କମ୍ ଦେଖିବାକୁ ମିଳନ୍ତି ଗୀତିକାର ଯେ ସମ୍ବଲପୁରୀ ଭାଷାରେ ଗୋଟେ ପରିଚୟ ସୃଷ୍ଟି କରିବା, ଇଏ ନିହାତି ଗୋଟେ ବଡ଼ କଥା ଆମ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ। ଯେହେତୁ ନିବେଦିତା ଦେଖନ୍ତୁ, ସମ୍ବଲପୁରୀ ଲାଙ୍ଗୁଏଜ୍ ଏତେ ସୁନ୍ଦର, ତେବେ ସମ୍ବଲପୁରୀ ଯେଉଁମାନେ ଗୀତ ଗାଉଛନ୍ତି ବା ସମ୍ବଲପୁରୀ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସେମାନେ ବିଲଙ୍ଗସ୍ କରୁଛନ୍ତି, ତ ସେମାନେ ଚାହାନ୍ତି ଯେ ସମ୍ବଲପୁରୀକୁ ପ୍ରାଧାନ୍ୟ ଦେବେ ଏବଂ ସମ୍ବଲପୁରୀ ଗୀତ ଗାଇବେ, ଯାହା ହୁଏତ ବର୍ତ୍ତମାନ ଏକ ବଡ଼ ପରିଚୟ ସୃଷ୍ଟି କରିଛି। ସମ୍ବଲପୁରୀ ଗୀତ ମଧ୍ୟ ନ୍ୟାସନାଲ୍ ସ୍ତରରେ ପହଞ୍ଚିଛି, ସମସ୍ତେ ଅନେକ ଭଲ ପାଇବା ଦେଇଛନ୍ତି। ସମ୍ବଲପୁରୀ ଯେମିତି ଆପଣ କହୁଥିଲେ ପୋଷାକ କଥା କୁହନ୍ତୁ, ଇଏ ସବୁ ମଧ୍ୟ ସମସ୍ତଙ୍କ ମନ ଜିତିଛି। ସମ୍ବଲପୁରୀ ପୋଷାକ କଥା ଯଦି ଦେଖିବା ନିବେଦିତା, ଆପଣ ଜାଣିଛନ୍ତି ଆମର ଯଦି ପୁରା ଜାତୀୟ ସ୍ତର କଥା କହିବା, ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ସମ୍ବଲପୁରୀର ପୋଷାକର ମଧ୍ୟ ଚାହିଦା ରହିଛି, ସମସ୍ତେ ସମ୍ବଲପୁରୀ ପୋଷାକକୁ କେତେ ପସନ୍ଦ କରନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖାସ୍ କରି ଆମ ଓଡ଼ିଆଙ୍କ କଥା, ଯେତେବେଳେ ଓଡ଼ିଆଙ୍କ କଥା ଆସେ ସେତେବେଳେ ଓଡ଼ିଆ ଛିଟା କହିଲେ ସମ୍ବଲପୁରର ହ୍ୟାଣ୍ଡଲୁମ୍, ୟାକୁ ନେଇକି ସମସ୍ତେ ଗର୍ବ ଅନୁଭବ କରନ୍ତି। ଆଉ ଅନେକ ସମୟରେ ନିବେଦିତା ଆମେମାନେ ମଧ୍ୟ ଦେଖିଥିବେ ଯେ ଅନେକ ପ୍ରୋଗ୍ରାମ୍ରେ ସମ୍ବଲପୁରୀର
जो हैंडलूम काम होता है सी सब वस्त्र को परिधान करने बहुत भल पाओ दर्शक मानक ये कहूँ संबलपुरी वस्त्र में सब बेले हैंडलूम सब बेले ओडियार छिटा थाए आ संबलपुरी गीत कथा जिते बड़े देखा संबलपुरी गीत को लोक मैंने बेस भल पाती रसरकेली हो गोटे गीत थिला निवेदिता आप जानते रसरकेली हो गीत को समस्ते खूब भल पाती कारण संबलपुरी लांगुएज ही से स्वीट निवेदिता निहांती भाव में जमी चिन्मयी आप कहते जी संबलपुरी कथा जिते बड़े आसे जी केवल संबलपुरी कपड़ा नुहे संबलपुरी गीत अनेक गीत रही जेहेतु आमर जदि संबलपुरी संबलपुरी भाषा उपरे ज्ञान ना तथापि भाषा किंतु बे सुंदर लगे जहाँ शुणा को मिले जमी आप कहते जे संबलपुरी जो गीतटी रही से गीतट चाहिदा बेस रही जी आम सहित आज अतिथि रही से संबलपुरी भाषा रे अनेक गीत गाई भजन ठार आरंभ कर आधुनिक पर्यटन यूट्यूब से बेस परिचित एवं सोशल मीडिया अनेक फैन फॉलोअर्स रही जो मैंने कि बेस भल पाती जे किभली से गीत माध्यम लोक निकट में पहुँची पार्टी जो गीत गुड़िक यूट्यूब रही कान्हू डाकी देसी गोटे गीत रही संबलपुरी चुटकिना गोटे गीत रही एभली अनेक गीत रही जो गीत गुड़िकर अनेक जदि कह फैन फॉलोअर्स रही रसर केली बो ना गोटे गीत से गाई तेज चिन्मय आम सहित अतिथि पहुँची गले पद्मिनी दोरा मैडम आम सहित जोड़ी हेले मैडम आपण को सते सका स्वागत करी एवं प्रथम जानवा को चाहिए कोविड समय लॉकडाउन समय समस्त घरे समय अतिवाहित करने को पड़ी आशा करुच्ची आप सुस्थ थे हाँ वर्तमान प्रथम तो मु आरगी चैनल रो समस्त सदस्य को नमस्कार करुचे आज्ञा ओके मैडम एबे लॉकडाउन समय कलाकार मानक पई कोनो आज्ञा मानक पई कोनो समस्त को पई बड़ असुविधा रो समय आछि आ सुस्थ अछु आम परिवार घरे अछु आपण माने भी सुस्थ रहंतु चिन्मयी आम आलोचना करवा पद्मिनी मैडम आज अनेक संबलपुरी गीत शुणा निश्चित भाव में डेरी करवानी निवेदिता पद्मिनी मैडम प्रथम आपण स्वर आपण आम शुणा चाहूँ रंगवती गीत कारण आप जानते रंगवती गीत बहुत ना कमाई हे तो ये गीत बर्तमान इंटरनेशनल स्तर में पहुँची किंतु वर्तमान दर्शक से भल पाती लोक मैंने खासकर रंगवती गीत को बहुत भल पाइबा देखते प्रथम तो आपण रंगवती गीत शुणा तापर आलोचना को जारी रखा निश्चय रंगवती ना ही संबलपुर एवं खास परिचय कहले भी अत्युक्ति हम ना तो रंगवती गीत मुझे गायबी ए रंगवती रे रंगवती हाँ रंगवती रंगवती कौन कलता हसी पदे कौन कथा हे गोलाजे हाय रे लाजे ए लाजे लाजे नहीं जाऊे मथा गो नहीं कर था सपन रजा सपन सपन रजा सपन रानी संगे सुतात्माले हेला न गुथा रंगवती रंगवती बहुत सुंदर थी बाबरे चिन्मयी जी रंगवती गीत जिते बड़े आसे चिन्मयी विशेषकर आप जानते गीत नेशनल लेवल पहुंची था तेरे पद्मिनी मैडम जानवाक चाहबू जे लॉकडाउन समय आपण को अधिका समय मिलू प्रकृत संबलपुर आप निरा परिचय सृष्टि कर पार्टी गीत बोलार इच्छा शक्ति आपला के गीत क्यारिययर आरंभ करने चाहिए केमती समय अतिवाहित कर मु प्रथम कहवाक चाहिए जे मो माँ बापा संकीर्तन गुरु थे तो पिलादिन ही मोर इच्छा शक्ति मान आरंभ होता जो दिन ठूँ मोर होश आसी कहले तो से दिन ठू संगीत प्रति मोर मान इंटरेस्ट बढ़ी था माँ बापा घरे सबुद संगीत माहौल भी चली था समस्ते मान आम संकीर्तन मध्यम संगीत करूँ तो सेठू इच्छा शक्ति मोर जाग्रत है निश्चित भाव में पद्मिनी मैडम आ गोटे कथा जेहेतु आपत कहले जे बाप माँ जेहेतु आपण
এই কলারে থিলে এবং আপনা পিলা বেলু হি আপনকৰ ইচ্ছা থিলা সংগীত প্ৰতি সেতিপাই আপন এ দুনিয়া কো আসিলে এ প্ৰফেশন কো চুজ কলে আৰু গুৰুত্বপূৰ্ণ কথা হ'ল সববলে গোটে মহিলা পাই যে কোনসে প্ৰফেশন হোনা কাহি বাছিবা গোটে কষ্টকৰ হৈ থাকে কাৰণ আপন জানিছেন মহিলা মানকৰ টিকে গুৰু দায়িত্ব থাকে সব কথাৰে পৰিবাৰ কথা হ'ল ইয়ে সব ভিতৰে কেমতি মেনেজ কৰন্তি সময় কো কেমতি আপনকৰ সাপোর্ট ৰহে শাশু শ্বশুৰংকৰ স্বামীংকৰ ইয়ে সব কেমতি সাপোর্ট ৰহে দেখন্তু ফার্স্ট তো এই যে সম্বলপুরী সঙ্গীত মু গাইলি মানে গীত নাচ গোটে ঝিও পাই মো মো সময় রে মো যে সময় রে গাউথিলি সেতেবেলে বহুত মানে লোকঙ্কর মানে বারণ থিলা কি মানে গোটে ঝিওটে গায় নাচ গীত কইলে কে বা হইবেনি কিছি মানে ভালো মানে তাঙ্কর রেপুটেশন ভালো রহিবেনি কিন্তু মু সে সবকু মানে পছে রে কি আগে গলি রে কি মোর ইচ্ছা হলা কি মোর ইচ্ছা হলা কি সঙ্গীত কিছু করিবি গাইবা কি মোর বহুত মানে ନିହାନ୍ତି ଚିନ୍ମୟୀ ଯେମିତି ପଦ୍ମିନୀ ମ୍ୟାଡ଼ାମ୍ କହୁଥିଲେ ଯେ ଆପଣ ମଧ୍ୟ ଯେମିତି କହୁଥିଲେ ଯେ ଯେତେବେଳେ ମହିଳାଙ୍କ କଥା ଆସେ ସାଧାରଣତଃ ମହିଳାଙ୍କ ଉପରେ ଅନେକ ଘର କାମ କରିବାର ପ୍ରେସର ରହିଥାଏ ଏହାରି ମଧ୍ୟରେ ସମୟକୁ ମ୍ୟାନେଜ୍ କରିବା ଗୋଟେ ବଡ଼ ଟାସ୍କ ତାଙ୍କ ପାଇଁ ଥାଏ କିନ୍ତୁ ପଦ୍ମିନୀ ମ୍ୟାଡ଼ାମ୍ ଯେମିତି କହୁଥିଲେ ଯେ ପରିବାର ସେ ସମ୍ଭାଳନ୍ତି ତା ମଧ୍ୟରେ ସେ ଗୀତ ପାଇଁ ପ୍ରିପାରେସନ୍ ନିଶ୍ଚିତ ଭାବରେ ନିବେଦିତା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଚ୍ଛା ଶକ୍ତି ଯେତେବେଳେ ଆପଣଙ୍କ ମନରେ ଇଚ୍ଛା ଶକ୍ତି ଥିବ ସେ କିଛି ବି କାମ ହଉ ଆପଣ ତାକୁ ହାସଲ କରିବା ପାଇଁ ଚେଷ୍ଟା କରିବେ ଆଉ ଯେତେବେଳେ ଇଚ୍ଛା ଶକ୍ତି ନଥିବ ସେତେବେଳେ ବିଭିନ୍ନ ଆଳ ଦେଖେଇବା ପାଇଁ ଇଚ୍ଛା ହବ କିମ୍ବା ଇଏ ଅସୁବିଧା ଅଛି ସେ ଅସୁବିଧା ଅଛି ଅସୁବିଧା ତ ଲାଗି ରହିବ ଜୀବନରେ କାରଣ ମଣିଷ ଜୀବନ ହିଁ ସଂଘର୍ଷମୟ ଜୀବନ କିନ୍ତୁ ୟା ଭିତରେ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି ଏବଂ ଯେଉଁ ପ୍ରଫେସନ୍କୁ ଆମେ ଚୁଜ୍ କରିଛେ ତାକୁ ନେଇକି ଆଗକୁ ବଢ଼ିବାର ଅଛି କିନ୍ତୁ ବାକି ସବୁ ଜିନିଷକୁ ମଧ୍ୟ ଆମକୁ ସେହି ସମାନ ହିସାବରେ ତୁଲାଇବାକୁ ପଡ଼ିବ କାରଣ ଗୋଟିଏ ନାରୀର ମହନୀୟତା ରହିଛି ଯେ ନାରୀ ସବୁକିଛି କରିପାରେ ଆଉ ନାରୀ ସର୍ବସଂହିତା ଇଏ କଥା ମଧ୍ୟ କୁହାଯାଇଛି ନିହାତି ଚିନ୍ମୟୀ ଯେ ପ୍ରକୃତରେ ନାରୀଟିଏ ଯେତେବେଳେ ସେ ବିଭିନ୍ନ ଭୂମିକା ନେଇଥାଏ ଗୋଟେ ଛୋଟ ସେ ଜନ୍ମ ହେଲା ପରଠାରୁ ତାର ଭୂମିକା ପରିବର୍ତ୍ତନ ହୁଏ ଏବଂ ଯେତେବେଳେ ସେ ନିଜେ ମା ହୁଏ ତା ଉପରେ ଅନେକ ପ୍ରେସର ଆସେ ତେବେ ଚିନ୍ମୟୀ ପୁଣି ଥରେ ଆମ ସହିତ ପଦ୍ମିନୀ ମ୍ୟାଡ଼ାମ୍ ଯୋଡ଼େଇଛନ୍ତି ମ୍ୟାଡ଼ାମ୍ ଯେମିତି ଆମେ ଆଲୋଚନା କରୁଥିଲେ ଆପଣ ଲକଡାଉନରେ ସମୟ ଅତିବାହିତ କରୁଛନ୍ତି ତା ମଧ୍ୟରେ ପରିବାର ଲୋକଙ୍କ ସପୋର୍ଟ କେମିତି ମିଳେ ଏବଂ ଯେତେବେଳେ ଆପଣ ପ୍ରଥମେ ଗୀତ ବୋଲିବା ପାଇଁ ବିଶେଷ କରି ସମ୍ବଲପୁରରେ ଖୁବ୍ କମ୍ ଲୋକ ଗୀତ ଗାଇଥାନ୍ତି ଏବଂ ଆପଣଙ୍କ ଗୀତ ଲୋକଙ୍କ ନିକଟରେ ପହଞ୍ଚିଛି ଆମେ ୟୁଟ୍ୟୁବରେ ଦେଖୁଥିଲୁ ଆପଣଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ଏବଂ ଆପଣଙ୍କ ବିଶେଷ କରି ଯେଉଁ ଗୀତ ଗୁଡ଼ିକ ଗାଇଛନ୍ତି ଅନେକ ଲୋକ ତାକୁ ଲାଇକ୍ ଏବଂ ସେୟାର କରିଛନ୍ତି ତେବେ ସପୋର୍ଟ କେମିତି ମିଳେ ପରିବାର ପକ୍ଷରୁ ବହୁତ ସପୋର୍ଟ ମିଳେ ମୋର ଶ୍ୱଶୁର ମୋର ସ୍ୱାମୀ ବେଶୀ କରି ମାନେ ସବୁବେଳେ ମୋତେ ସାହାଯ୍ୟ କରନ୍ତି ସବୁ କ୍ଷେତ୍ରରେ ଆଉ ପିଲାମାନେ ବି ସାହାଯ୍ୟ କରନ୍ତି ଆଉ ଆଜି ବି ଆଜି ପର୍ଯ୍ୟନ୍ତ ସେମାନେ ମୋତେ ସାହାଯ୍ୟ କରି ଆସୁଛନ୍ତି ଆଉ ତା ଭିତରେ ବି ଗୋଟେ ଘରଣୀ ପାଇଁ ମାନେ ଏସବୁ ଦାୟିତ୍ୱ ତ ନିହାତି ତୁଲାଇବାକୁ ମୁଁ ଚେଷ୍ଟା କରେ ତା ଭିତରେ ଟିକିଏ ସମୟ ବାହାର କରିକି ମୁଁ ବେଳେବେଳେ ପ୍ରାକ୍ଟିସ୍ କରେ ନିଶ୍ଚିତ ଭାବରେ ପଦ୍ମିନୀ ମ୍ୟାଡ଼ାମ୍ ଆପଣଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିବ ଗୀତ ମଧ୍ୟ ଶୁଣିବା ଦର୍ଶକମାନେ ଅପେକ୍ଷା କରିଥିବେ ଆପଣଙ୍କର ସମ୍ବଲପୁରୀ ଗୀତ ଶୁଣିବା ପାଇଁ ଆଜି ଆମ ସହିତ ଅତିଥି ରହିଛନ୍ତି ଯେ ପଦ୍ମିନୀ ଦୋରା ମ୍ୟାଡ଼ାମ୍ ଏବଂ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଯେ ଜଣେ ନାରୀର ଭୂମିକା କ'ଣ ହେଇପାରେ ଏବଂ ଗୋଟେ ନାରୀ ଉପରେ ଅନେକ ପ୍ରେସର ରହିଥାଏ ତା ମଧ୍ୟରେ ତାକୁ ସବୁ କାର୍ଯ୍ୟ କରିବାକୁ ପଡ଼ିଥାଏ ନିଶ୍ଚିତ ଭାବରେ ନିବେଦିତା କିନ୍ତୁ ବର୍ତ୍ତମାନ ଦର୍ଶକମାନେ ଅପେକ୍ଷା କରିଥିବେ ଯେହେତୁ ପଦ୍ମିନୀ ଦୋରା ମ୍ୟାଡ଼ାମ୍ ଅନେକ ଗୀତ ଗାଇଛନ୍ତି ସମ୍ବଲପୁରୀ ଗୀତ ଆଉ ସମ୍ବଲପୁରୀ ଗୀତର ମଧ୍ୟ ଚାହିଦା ରହିଛି ବର୍ତ୍ତମାନ ତାଙ୍କ କଣ୍ଠରୁ ଆଉ ଏକ ସମ୍ବଲପୁରୀ ଗୀତ ଶୁଣିବା ମ୍ୟାଡ଼ାମ୍ ପଦ୍ମିନୀ ମ୍ୟାଡ଼ାମ୍ ଗୋଟେ ଗୀତ ରହିଛି ରସରକେଲି ହୋ ଏ ଗୀତଟିକୁ ମଧ୍ୟ ଖୁବ୍ ଭଲ ପାଆନ୍ତି ଲୋକମାନେ ଇଏ ଗୀତଟିକୁ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ ଚାହିଁବେ ନିହାତି ରସର କେଳିବ ଛାନି ବସି କୁଆ ଡାକେ କାକା ବୋଲି ରେ କାକା ବୋଲି ଛାନି ବସି କୁଆ ଡାକେ କାକା ବୋଲି ରସିଆ ପିଲା ମନ ଦେଇଛି ଗଲା କାଏଁ ଭୁଲି କହିଥିଲା ମତେ ତୁଇ ଆଇବ କା ବୋଲି ଦେୟା ଦେଇ କରି କରି ମତେ ଗଲା ଭୁଲି ଆରେ ମନ ଦେଇ କରି ମନ ଜାଣିଛେ ସତେ ତ ମନ ଦେଇ କରି ମନ ନେଇଛେ ସତେ ତ ଗଲା କା ଭୁଲିରେ ରସର କେଲିବ ବହୁତ ସୁନ୍ଦର ଥିଲା ମ୍ୟାଡ଼ାମ ଆଉ କାହ୍ନୁ ଡାକି ଦେଶୀ ଗୀତ ଗାଆନ୍ତୁ ଗାଆନ୍ତୁ କାହ୍ନୁ ଡାକି ଦେଶୀ କହୁଥିଲେ ମୁଁ କାହ୍ନୁ ଡାକି ଦେଶୀ ପଦେ ଗାଇ ଦେଉଛି ଆଜ୍ଞା କାହ୍ନୁ ଡାକି ଦେଶିନି ସାରା ତେରେ ନି ସାରା ତେରେ ମା ଦୁଲୁକେ ଛାତି
कान्हू डाके देसे निसारा तेरे माँ दुलुके छते नाई पारे थोए धरे ताके उछे झुरी मन है से टानी तारे को तेरे माँ दुलुके छते मोहन मुरली धर गो डाके धरी ना के मोर सुनी तार बोए से सुररे बाई है सिमोन मोर बाई है सिमोन मोर नहीं पारे कहीं जाए ताके भजुछे मुई मन है से टानी तारे को तेरे माँ दुलुके छते खूब सुंदर थिला पद्मिनी मैडम चिन्मयी जे गीत गुड़िक बेस सुंदर जेहेतु चिन्मयी आम जमी कथा होते पूर्व जो संबलपुरी गीतर चाहिदा सब बेले शीर्ष में थाए समस्त को संबलपुरी गीत बेस भल लगे तेरे पद्मिनी मैडम जमी आम कथा होते जे आप यूट्यूब अनेक गीत रही जहाँकिनेक फलोअर्स रही अनेक लाइक और सेयार मिली तेरे पद्मिनी मैडम जो गीत आपंकर रही आप गीत गोटे रही संबलपुरी चुटुक चुटा गोटे गीतटे रही ताे शुणा को चाहबू कहीं आम आपण को अतिथि भाव डाकिछ जो दर्शक मैंने रही से आपण ठार केवल कम कथा शुणे गीत अधिका शुणे अच्छा निवे कि प्रथम कहीदु मु आधुनिक संबलपुरी गाए कि खाली फोक गीत गाए मु आधुनिक अश्लीलता गीत गाएनि आपण मैंने समस्ते जानते तो से फोक गीतर चुटकु चुटा गीतटा बहुत माने माने पसंद करते दर्शक बंधु मैंने गाई दौ अरे एंता मटी पानी कहा के मिले हो मा समले देश अरे एंता मटी पानी कहा के मिले हो मा समले देश अरे नुआ खाई गुणी खाई पुसुनी आहा नुआ खाई गुणी खाई पुसुनी भाई जीतिया पुजुतिया तो इने उली दियाली भाई जुतिया पुजुतिया तो इने उली दियाली खोने खीर सासरी रे अमर मीठा बोली खोने खीर सासरी रे अमर मीठा बोली कहू थिले रस पड़े झरी रे मनु नहीं पार भूली गर्जी घुमरी बाजे ढोल मुहुरी रे नाचो थी मत झुली निश्चित भाव में बहुत सुंदर थिला पद्मिनी मैडम तबे आपण जेमते कहुतिले जे आपण केवल फोक सॉन्ग गांती किंतु फोक सॉन्ग भितरे जदि देखिबा संबलपुरी लैंग्वेज छुडा अलगा लैंग्वेज रे मध्ये आपण गीत गांती ना नाही हाँ गाए मोर माने इच्छा एबे लॉकडाउन रे भी मझे मो फेसबुक रे माने छाड़ी थी मो ट्रैक रे हिंदी गीत केतेटा गाई थी गीत मोर अनेक गीत गाइबा पसंद किंतु मो बेस्ट करे माने मोर लोक संगीत केमिति प्रचार प्रसार हो आम संबलपुरी मटी जन्म आमर आम गीत नाच से ही वाद्य को लेकर आम गर्वित तो आम लोक संस्कृति केमती प्रचार प्रसार हो तापर मत सरकार मैंने 2012 केन्द्र सरकार उस्ताद बिस्मिल्ला खाँ एवार्ड मध्य देते तो से ही लोक संगीत को मुझे आज पर्यंत बजाय रखी फेलोशिप एवार्डी नुआखाई भेटघाट चली अर्चिता अतिथि थे सहित एक गीत गाई जहाँ आम यूट्यूब देखा पाई कमी अर्चिता सहित एक्सपीरियंस क्यों गीत गाई से गीतटी शुणा चाहिए देखते सब मिलामिशा चुटकु चुटा जहाँ को आपड़ कहले मुटा भी चुटकु चुटा एका थिला माने अर्चिता मैडम गेस्ट हो मु भी जाइली महिला समागम थिला तो मुटी गई थी से बहुत माने यूट्यूब आप देखिथे बहुत माने लाइक सेयार आ
ତ ମୋ ସହିତ ଅର୍ଚ୍ଚିତା ମ୍ୟାଡ଼ାମ୍ ବି ଡ୍ୟାନ୍ସ କରିଥିଲେ। ମୁଁ ଆମ ସମ୍ବଲପୁରୀ ବାଜାରେ ସେତେ ମାନେ ଅଛି ମାନେ ଶକ୍ତି କହିବି ତ ଆକର୍ଷଣୀୟ ଶକ୍ତି ଯାହା ଗେଚି ନେଇ ଟାଣିନି ତ ଅର୍ଚ୍ଚିତା ମ୍ୟାଡ଼ାମ୍କୁ ବି ସେମିତି ଟାଣି ନେଇଥିଲା। ସେ ମୋ ସାଙ୍ଗରେ ଡ୍ୟାନ୍ସ କରିଥିଲେ ଗାଇଥିଲେ ଆମେ ଦୁଇ ଜଣ କରିଥିଲୁ ତ ସେଥିରୁ ମୁଁ ଗାଇଦେଉଛି। ଆରେ ଛାନି ବସି ଡାକେ କୁଆସୁର ବାବୁ ନାଇ ହେବ ଚାବୁହା আহাতর সঙ্গে মুই মোর সঙ্গে তুই আহাতর সঙ্গে মুই মোর সঙ্গে তুই হারে জুখি দেইছে বিধাতা এদম ধরি থা বরসে মাসেরে চয়েত বৈশাখর পক্ষে দম ধরি থা বরসে মাসেরে চয়েত বৈশাখর পক্ষে ঝরি সরাবনে গাদুতে আর লগনে লেড়ি মারি বিয়া হেমি ততে রে ঝরি সরাবনে সতে। খুব সুন্দর ছিলা পদ্মিনী ম্যাডাম। फ्यूजन कह जाए बहुत बहुत धन्यवाद पद्मिनी मैडम आपत सुंदर आप गाइले दर्शक को मनोरंजन कराइले आशा करें भाव में आप गीत को प्राधान्य दिं आग को जातु जेहेतु आप संबलपुरी गीत को लोकप्रिय भाव में नहीं संबलपुर गीत को कि उच्च शीर्षक ने तार प्रयास करशा करवा आपणकर सक्से सक्से हूँ यह भाव में आपंक उच्च पदस्थ सम्मान मिलू था एवं विभिन्न प्रकार सम्मान सम्मानित हूँ। बहुत बहुत धन्यवाद पद्मिनी मैडम आम सहित जोड़ी सते सका निवेदिता आम अतिथि रखि था दर्शकों मनोरंजन किंतु आज पद्मिनी दोरा मैडम थी जी कि सुंदर भाव में गीत गाइले देखो रंगवती गीत के सुंदर भाव में गाँवते भयस गोटे जादू अच्छी वास्तविक भाव में जो मैंने संगीतज्ञ था स्वर में से जादू रही है जो कि मनटा आपे आपे झुमि उठे। तेज निवेदिता आम तो सब समय इशारा चली समय होती आम सतेज सकाल को ये रखा। नमस्कार। नमस्कार।